नमस्कार तरंग परिवारर नियारा रियलिटी शो जीनार जीवन साथी को आपण मानको स्वागत करूची मु शुलग्ना एवं मो सहित अछंती पुपिंदा आ एटी गोटे कथा कहया पिन चाहिबी शुलग्ना माने बेस्ट पार्ट होउची माने सब बेले मु देखिची तरंग चैनल यूनिक वेरी डिफरेंट वेरी स्पेशल काइंड ऑफ शोज नहीं कि सब बेले आसी चंती जोति पई आज तरंग सब बेले आगरे निश्चित भावे आथर आम आपण मानी जहाँ नहींक आसचु से टेलीविजन इतिहास केवला पावर प्रेजेन्स जीनार जीवनसाथी पावर्ड बाय मधुकुंज अगरबत्ती को पावर्ड बाय भारत मसाला सपोर्टेड बाय बालाजी कोकोनट ऑयल हॉस्पिटैलिटी पार्टनर तुसाली सैंस रिजॉर्ट पुरी वर्तमान समय आज अध्याय डाकिबा जहां एत बड़ स्वयंवर आयोजन द क्वीन ऑफ मिलियन हार्ट्स एक्सट्रीमली ब्यूटीफुल गॉर्जियस एंड वेरी टैलेंटेड माय डियर बेस्ट फ्रेंड जीना हेलो स्वीटहार्ट एज ऑलवेज हाय नाली परी देखा जाउ छु एठी द गाउन वाओ बहुत बढ़िया करू छी माने कुहंती खाली टा कोन जिना को समस्त कुहंती कि से इत्ते सुंदर देखिला बेले माने इच्छा हो छी आखीटा एमदि लाग नहीं नहीं मु किछि गोटे करिया को चाहिबी कि सिकी नजर ना लगे बहुत सुंदर जीना देखा होती किंतु जीना माने मो मन रे किछि प्रश्न आसुची कारण जे जो माने भी एठी अछंती आज स्थिति जो थे आप जन को कहे ये विदाय नापाई केमी लगुच जीना प्रथम मोर सब परिवार सदस्य मैंने ओडिशावासी को नमस्कार कहबी एंड मुझे खुशी आसती जो कथा कह बहुत दुख लगे बिकज सत जिनस तुम्हें तो जाच मत मत भल लगे कह मन में दुख दवापी एंड आसु आसु बस तांकर गिफ्ट हो कि कथा हो मत एति भल लगी मु इच्छा करते तांको आउ टिके जानिया पे आउ टिके जानिया पे किंतु सेति की होत मत सुच नियम आमे नियम रे बंधा तो मु जानि पउछि बर्तन जीना को फीलिंग्स बिकॉज़ शी इज वेरी इमोशनल सब बेले तांको माने जहां हृदय रे थाए मुहरे आसे आ फेस रे भी जणा पड़े सेमती बट आमे कोन करबा आमे तो नियम रे बंधा ताले डेरी करबा ने मु भाबु छि सुलग्ना आमे सेही मानन को डाकिबा जो माने सी धाड़ी अच्छे किए भितर जड़े जीवनसाथी जीना किंतु आज जड़े उणा भी हे तो पूर्व मुझे चाहिए जीना प्रथम निज स्थान को टेंशन रो आभास जना पड़ी कारण समस्त आसते गोटे स्वप्न नहीं स्वप्नर सुंदरी जीना मन किणी ने जो अल्प समय समस्त पाखे अच्छी से किसी एमती करेंगे किसी एमती प्रेमर जादू देखे देवे कि जीना इंप्रेस हो डेरी न कर चलते डाकिया से ही दस जन को जहाँ को सुलग्ना कहते सी होती राजकुमार आम कह जीना जीवन साथी लास्ट एपिसोड रे भी आपण माने देखि दिबे चार जन डेंजर जोन रे थिले किंतु सुलग्ना कुबी मधुरा उची समस्ते भरपूर चेष्टा करथिले निजो निजो वे रे जिना को इम्प्रेस करबा पई आ कोठना कोठी से मनोरु थिला से अप्रोच ता से जो रोमांस से जो आर्टिस्टिक अप्रोच समस्त मन को छुई थिला खास करी जिना कर जिना प्लीज जिना प्लीज इठी हम सहित चली आसो प्लीज माने एक तो कष्ट लगुच व्हेनेवर जब भी जीना को देखे से सब हसु था किंतु आरंभ आम जीना को जो सिचुएशन रे नहीं कि थोई दीचु छिड़ा कर दीचु जो थे कि बाछे को पड़ो माने समस्त टिके उणा कहार अप्रोच थी इम्प्रेस करिवारे टिके किछि कमी थी जो थे से एलिमिनेट करेंगे चार जन तो अच्छा जी डेंजर जोन रे तो डेरी नक से भी डाकिबा देवाशीष एंड संजीव मो डाण पटे प्लीज आपण मैंने आसतु रुद्र एंड मानस प्लीज जॉइन करूँ प्रथमे गोटे जोरदार ताली पते एफर्ट हमें समस्त नियम रे बंधा चार जन आम पाखे अच्छा डेंजर जोन रे जड़े किए विदाय ने सबकि वर्तमान निर्भर करुची जीना कहार टिके उणा थिला किए इम्प्रेस करने चेष्टा कर समस्ते एफर्ट बहुत अधिका थिला बट कहार तो अल्प टिके उणा थिबो तोडी यात्रा रे आज कहार शेष दिन किए आउ जीना को स्वयंवर इम्प्रेस करिवारे यात्रा रे आगु को बढ़ी पारे नहीं सेटा जीना जने
ମତେ ଲାଗୁଛି ଏଇଟା ମୋ ଉପରେ ନିର୍ଭର କରୁନି, ଏଇଟା ନିୟମ ରୁଲ୍ ନିହାତି ଜିନା ତମରି ପାଇଁ ସବୁକିଛି ହେଉଛି, ନିୟମ ବି ତମ ସହିତ ବନ୍ଧା। ମୁଁ ତ ଚାହୁଁଥିଲି ଏବଂ ଚାହୁଁଛି ମଧ୍ୟ ତାଙ୍କ ସହିତ ଆଉ ଟିକେ ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେମାନେ କ'ଣ ଚାହୁଁଛନ୍ତି ଆପଣ ସେଇଟା ଆଟଲିଷ୍ଟ କ୍ଲିୟରଲି କୁହ, କାରଣ ଏଭ୍ରିଥିଙ୍ଗ ଇଜ୍ ଅନ୍ ୟୁ, ସବୁକିଛି ଆପଣ ଇଲିମିନେସନ ରାଉଣ୍ଡ ଆଜି ପାଇଁ ନହେଲେ ବହୁତ ଭଲ ହୁଅନ୍ତା। ମୁଁ ଜିନାଙ୍କ ମନର ଦ୍ୱନ୍ଦ୍ୱ ବୁଝିପାରୁଛି, ଗୋଟେ ଝିଅ ହିସାବରେ ଜୀବନସାଥୀ ବାଛିବା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଏତେ କମ୍ ସମୟ ଭିତରେ କାହାକୁ ଜଜ୍ କରିବା ଆଉ ଏଲିମିନେଟ୍ କରିବା ବହୁତ ବଡ଼ ମୋ ପାଇଁ ଦୁଃଖର। ପୁପି ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ଛୋଟିଆ ସୁଯୋଗ ମିଳିଥିଲା ଆମ ରାଜକୁମାରମାନଙ୍କୁ, ସେମାନେ ଯାହା କରିପାରିଥାନ୍ତେ ଯାହା ଭାବିଥିଲେ କରିଛନ୍ତି, ହୁଏତ ଟିକେ ନର୍ଭସ୍ ହେଇଯାଇଥିବେ, ହୁଏତ କିଛି ରହିଯାଇଛି ମନରେ କହିପାରିନାହାନ୍ତି, ହୁଏତ ଜିନା ଯେତିକି ଜାଣିବାକୁ ଚାହୁଁଥିଲେ ଗୋଟେ ଛୋଟ ସୁଯୋଗରେ ଜାଣିପାରିନାହାନ୍ତି କମ୍ ସମୟ ଭିତରେ। ତ ଯଦି ଆମେ ଠିକ୍ ଅଛି, ମୁଁ ମୁଁ ଏଣ୍ଡ ଅଫ୍ ଦ ଡେ ଜିନା ଆପଣଙ୍କ କଲ୍ ଆପଣ ଯାହା ଚାହିଁବେ ସେଇଆ ହେବ, ବଟ୍ ମୁଁ ଚାହୁଁଥିଲି ଯଦି ଜଣେ ଜଣେ କଟିଥାନ୍ତେ ତ ଠିକ୍ ଅଛି, ଯଦି ସମସ୍ତେ ଇଭେନ୍ ସୁଲଗ୍ନା ବି ଟିକେ କନ୍ଭିନ୍ସ ହେଇଯାଇଛନ୍ତି ଆଇ କ୍ୟାନ୍ ସି ଆଜି ଦିନ ପାଇଁ ଆଟଲିଷ୍ଟ ମୁଁ ଚାହୁଁଛି। ଆଇ ଆମ୍ ୱିଥ୍ ୟୁ ଅଲସୋ, ମୁଁ ଚାହିଁବି ସବୁବେଳେ ତମେ ରାଇଟ୍ ଡିସିଜନ୍ ନିଅ, ରାଇଟ୍ କ୍ୟାଣ୍ଡିଡେଟ୍କୁ ତମ ଲାଇଫ୍ର ପାର୍ଟନର୍ ବା ବେଟର୍ ହାଫ୍ କର, ଏଇଟା ତ ମୋର ବି ଇଣ୍ଟେନ୍ସନ୍, ମୋର ବି ଇଣ୍ଟରେଷ୍ଟ, ଆଉ ମୁଁ ଚାହିଁବି ତମେ ସବୁବେଳେ ଭଲରେ ଆଉ ଖୁସିରେ ରୁହ। ଚିୟର୍ ଅପ୍ ଗାଇସ୍, ତମମାନଙ୍କର ଟେନସନ୍ ନାହିଁ, ଆଟଲିଷ୍ଟ ଚାରି ଜଣ ଏଇ ଅଧ୍ୟାୟରେ ତ ଆଉ ଏଲିମିନେଟ୍ ହେଉନାହାନ୍ତି, ଗୋଟେ ଜୋରଦାର ତାଳି ଦେବା ପ୍ଲିଜ୍। ଗୁଡ୍ ଜବ୍, ଗୁଡ୍ ଜବ୍। ଆଜି ଜିନା କହିଲେ ଆଉ ଟିକେ ସମୟ ଦରକାର ଏଇ ଚାରି ଜଣ ରାଜକୁମାରମାନଙ୍କ ସହ, ଯେଉଁମାନଙ୍କୁ ହୁଏତ ଆଉ ଥରେ ସୁଯୋଗ ମିଳିବା କଥା, କିନ୍ତୁ ସମସ୍ତଙ୍କୁ କହିବାକୁ ଚାହିଁବି ଦଶ ଜଣ ଯେଉଁ ରାଜକୁମାର ଅଛନ୍ତି ଏଇ ଯାତ୍ରାରେ, ସମସ୍ତେ ଚାହୁଁଛନ୍ତି ଜିନାଙ୍କର ମନ ଜିତିବାକୁ। ଯେଉଁ ଛୋଟିଆ ସୁଯୋଗ ଅଛି ତାକୁ ମିସ୍ କରନ୍ତୁନି, 100% to 99% ବି କରନ୍ତୁନି, ବିକଜ୍ ଆଇ କାଣ୍ଟ ସି ଏନି ୱାନ୍ ଅଫ୍ ୟୁ ଗୋଇଙ୍ଗ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଏ ଯାତ୍ରାର ନିୟମ ହେଉଛି ଜଣେ ହିଁ ରହିବେ ଯାହାଙ୍କୁ ଜିନାର ଜୀବନସାଥୀ ଭାବରେ ସାରା ଓଡ଼ିଶା ସାରା ଭାରତ ଦେଖିବ। ସୋ ଅଲ୍ ଦ ଭେରି ବେଷ୍ଟ ୱାନ୍ସ ଅଗେନ୍, ଏ ଯେଉଁ ସୁଯୋଗ ମିଳିଛି ଆପଣମାନଙ୍କୁ, ଆଇ ଆମ୍ ସିଓର ୟୁ ୱିଲ୍ ମେକ୍ ଦ ମୋଷ୍ଟ ଆଉଟ୍ ଅଫ୍ ଇଟ୍। ନିଜ ନିଜ ଜାଗାରେ ପ୍ଲିଜ୍। ମୁଁ ଭାବୁଛି ଯେ ପ୍ରାୟ ସବୁ ଝିଅଙ୍କର, ମାନେ ମୋର ଏଇଟା ମୁଁ ଜାଣିନି, ମୋର ପରସେପ୍ସନ୍, ପ୍ରାୟ ସବୁ ଝିଅଙ୍କର ୱିଶ୍ ଲିଷ୍ଟ ଟିକେ ଅଧିକ ଥାଏ, ମାନେ ତମ ତମ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ସେଇଟା? ଅନେଷ୍ଟଲି ବାହାଘର ପାଇଁ ୱିଶ୍ ଲିଷ୍ଟ ଖାଲି କ'ଣ ବାହାଘର ପାଇଁ? ସବୁବେଳେ ମୁଁ ଦେଖିଛି ସେମିତି କିଛି ନାହିଁ, ଆମେ ଝିଅମାନେ ସବୁ ଜିନିଷ କେତେ ସହଜରେ ଗ୍ରହଣ କରୁନୁ, ୱିଶ୍ ଲିଷ୍ଟର କ'ଣ ଅଛି? ହଁ, ଯେତେବେଳେ ଗୋଟେ ସ୍ୱପ୍ନର ରାଜକୁମାର କଥା ଆସେ ସେଠି ୱିଶ୍ ଲିଷ୍ଟ ଟିକେ ଲମ୍ବା ଥାଏ, ବଢ଼ିଯାଏ। ହଁ, ବଢ଼ିଯାଏ, ଆଇ ଏଗ୍ରି। ମାନେ ତା ମାନେ ଜିନାଙ୍କର ୱିଶ୍ ଲିଷ୍ଟ ମାନେ ବା ୱିଶ୍ ଯାହା ମନରେ ଇଚ୍ଛା ଅଛି ଗୁଡ଼ାଇ ଥିବ? ହଁ, ନିଶ୍ଚିତ ଭାବରେ ଜିନା କିଛି ନା କିଛି ତ ମନରେ ଥିବ, କ'ଣ କରିପାରିବେ ତାଙ୍କ ସ୍ୱପ୍ନର ରାଜକୁମାର? ସେଇଟା ମୁଁ ଏବେ କହିବିନି, କହିବିନି, ଲିଷ୍ଟ ବନେଇ ଦେଇଛି, ଲେଖି ଦେଇଛି। ଅଲରେଡି ଯେଉଁ କାଗଜର ଛୋଟ ଛୋଟ ଚିଠା ଆପଣ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ ସେ ବାଉଲ୍ରେ, ସେଥିରେ ଗୋଟେ ଗୋଟେ ୱିଶ୍ ଅଛି ଯେଉଁଟା ଜିନାଙ୍କ ମନର କଥା, ଆଉ ସେ ୱିଶ୍କୁ ପୁରା କରିପାରିଲେ ଡେଫିନେଟ୍ଲି ଜିନାଙ୍କ ମନରେ ପଶିବାର ଯେଉଁ ତାଙ୍କ ମନର ଖିଡ଼ିକିଟା ଖୋଲିବାର ଚାବିଟା ଆପଣମାନେ ପାଇପାରିବେ। ତ ମୁଁ ଚାହିଁବି ଦେବାଶିଷ ଆପଣଙ୍କୁ ଷ୍ଟାର୍ଟ କରନ୍ତୁ ସେଇ ସାଇଡ଼୍ରୁ। ବାହାଘର ବେଳେ ତ ସବୁ ପୁଅ ଝିଅ ସାତ ଫେରା ନିଅନ୍ତି, କିନ୍ତୁ ଏଇଟା ମୋର ୱିଶ୍ ହଉଛି କି ବାହାଘର ପରେ ହଉ କି କିଛି ବର୍ଷ ପରେ ହଉ, ସାତ ଫେରା ସେ ସବୁବେଳେ ମତେ ନେଇକି ବୁଲେଇ ପାରୁଥିବେ। ମାନେ ସାତ ଫେରା ଏମିତି ହାତ ଧରିକି ବୁଲେଇବେ? ନୋ, ଏଇଟା ମୋର ୱିଶ୍ ଅଛି। ଅଲ୍ ଦ ବେଷ୍ଟ, ଆମେ ଆଉ ୱିଶ୍ ଯାହା ଅଛି ଜାଣିବା। ସ୍ୱୟଂଶ ମୁଁ ଚାହିଁବି ଆପଣ ଆପଣଙ୍କର ୱିଶ୍ ପଢ଼ି ଦିଅନ୍ତୁ, ମାନେ ଇନଫ୍ୟାକ୍ଟ ଜିନାଙ୍କର କ'ଣ ୱିଶ୍ ଆପଣଙ୍କ ପାଖରେ ଅଛି ପଢ଼ି ଦିଅନ୍ତୁ।
रिएक्शन तो देखो पोट्रे बनेबी पोट्रे जीना जीना पोट्रे कहाँ रहो ऑब्वियसली आओ कहाँ रहो जीना करा ए इट्स माय ड्रीम कहीं की नहीं तुम भल लगे कि तुम चित्र आंकी की देले मोर फैन मत बने की देई चंती एटा कोन रही जाइतले कि फैन जे तो देइतले तो मोर जे बेटर हाफ हेबे से भी बने ऑब्वियसली आ देई परु छथि मो भाबु छी कि से बेसी बेटर बने परिबे वाओ सो एटा ओटा रियली माने किछि एनी आईडिया अबाउट पेंटिंग पोर्ट्रेट बनेबार किछि रही छी एक्सपीरियंस आगरु तो स्कूल फुल रे त हम समस्त इन्वॉल्व थाउ मु तो स्कूल रे खाली एप्पल बनी छी बॉल बनी छी एटा तो बहुत कुटे डिफिकल्ट टास्क बट जिन्ना का पई मु निश्चिंत करबी वाओ एति की कहिबी एमएफ हुसैन तुमको सहा होंतु सो थैंक यू ऑल द बेस्ट एति कहि परबी बट इट्स टफ गॉड ब्लेस यू तो प्रदीप आमे चाहिबो आपनको विश कोन बा सॉरी जिनांकर विश आपन पाखरे कोन ह ई रिएक्शन वेरी इंटरेस्टिंग दिला डांस आ तो बढ़िया ना बढ़िया तो आराम रे खाली सहजिया मते बिल्कुल आसेन ई डांस आसे ना ऑन स्क्रीन मु बहुत थोर डांस करछी रोमांस करछी बहुत कैरेक्टर प्ले करछी बट जी मोर जीवन साथी हेबे से जी भी होन तो से मोर रियल हीरो वाओ दैट्स व्हाई आई थॉट कि मु तांको से तो रोमांस करि परबी बुझ पर डांस भी करि परबी एंड गुड सेट अ बहुत ही स्वीट मेमोरी से मानु जों जे मते नाच आसे ने एबे एतिक तो करियौ पड़ चले जिना खुशी हेबे मु कार्टून भेला नाचबी ताको तो बिजी खुशी हेबे ताले मु नाचे जिनांग पई कुछ भी करे बिल्कुल कार्टून बनेवरो इच्छा नाही मु तो चाहू जे एंड आई विश भलो तुम ट्राई करी मोर 100% देबी डांस कर वेरी गुड वेरी गुड वेरी गुड संजीव पुपी भाई पुपी भाई अधिका बाची बाची मु फसी गली तमे अधिका टाइम नै थलो मु जानि छी काडी काई फसी गेले कोन जिनांग को विश आसी छी जिनांग पई कविता लिखे पड़ियो सो इट्स माय विश जी मोर जीवन साथी हेबे से तो मते टिए तारीफ करबा उचित ए सो स्वीट तमे खाली मो पई ही कविता लिखिवो पॉइंट टू बी नोटेड हो आशीष लेट्स कम टू यू अपन को पाखरे जिनांग को कोन विश रही छी मेकिंग ए केक ये सी खुशी हेले जिना बट मु बेसी कष्ट होई सुलेना मु पर्सनली जानी छी जिना बहुत सुंदर केक बनांती इनफैक्ट मोर सी सौभाग्य रही छी जोतरे जिना बनेतबा केक मु खाई छी केक बनेबा दरकार डेफिनेटली अच्छा केक त केक लागबो त कचुरी हि जीवनी त नो वे डेफिनेटली गोटे कथा कहू छी तमो पई त पक्का बनेबी आए और जेम के हितले भी मु पक्का खाइबी ओके थैंक यू हाउ रोमांटिक भाई भाई इटि जहां हमें देखिया को पाउचू भारी बढ़िया लागु छी चलो देपटे हमें मानस आपन पाखू को आसीबा नडिया गछरे चढ़ी पौड़ पारिबा नडिया गछरे चढ़ी पौड़ पारिबा जीना इडा कोन माने तमे कोहु कोहु टाइप रो विश रखिछ एक्चुअली सेते सुजोग त मिलिवनी नहले मु निश्चय तांको मो गां को नेकी जाई थांती आमर बहुत नड़िया गच अच्छे आबे भी गाँ को जाए पैड जो पारती गचर निश्चित मुझे ना ने के बी जे कि आम घर मैनेजर से गोटे बड़ भाई से सब बड़े नड़िया पारिक दिखती आ तो मुझे जिते बुक मो गाँ को नहीं कि जी तो नड़िया पैड आ कि न पारे भी सी जमी पारि पड़े बट मानस एटा कोन बहुत डिफिकल्ट हे गला नहीं मु पिला बेल भी चढ़ु थिली अरे वाह ताले तो ठीक है एबे बहुत दिन छाड़ी दे छी एति के ट्राई करियो माने पूरा 100% तो मैं श्योर करबी हीरो हीराला करि पारिबो तो 100% आई कैन डू एवरीथिंग फॉर जिना अरे वाह आई कैन डू एवरीथिंग फॉर जिना अली आपन को हाथ रे जिनांकर कोन से विश रही छी ठीक हमकू पढ़ी के सुनई दियंतु अ अ अ इट्स टू डिफिकल्ट फॉर मी क्या है कौन एथिर अछि गोटे गजरा तैयारी करियो गजरा तैयारी करबा बेसी कष्ट त मते काय लागुनी पी माने छुआ बेरु केबे भी करिनी निजो लोग हमें कले आपे आपे फुलर गजरा हे ही जाय आउ से गजरा को हमर हेयर डिजाइनर नहंती कि मु निजे इमतिंति करिके नहो जे मोर जीवन साथी बेसे किते प्यार से लगे पड़छन हल्का तोरा मीठा छुआ रे अच्छा कभी कभी अब ये सुनने के बाद तो करना तो पड़ेगा ही वेरी कॉन्फिडेंट चलो ऑल द बेस्ट नीलेश आपन को पाखरे जिनांगर कोन विश रही छे जिनांग को पई गोटे गीत गाइबा मु सब बेले समस्त को पई गीत गाए
କିନ୍ତୁ ଯିଏ ମୋର ଜୀବନସାଥୀ ହେବେ କେତେ ରୋମାଣ୍ଟିକଲି ସେ ଗୀତ ଗାଇବେ ଆଉ ମୁଁ ଗୋଟେ ସ୍ମାଇଲ୍ ଚିପକେଇକି ରଖିବି ସେଇଟା ମୁଁ ବି ଆଶ୍ୟୁର କରିପାରିବି ଯେ ତା ଦେହରେ ରୋମାନ୍ସ ଥିବ ଫିଲିଙ୍ଗସ୍ ଥିବ ସୁରର ମୁଁ ଗ୍ୟାରେଣ୍ଟି ଦେଇପାରିବି ଥ୍ୟାଙ୍କ ୟୁ ଆଣ୍ଡ ଅଲ୍ ଦ ବେଷ୍ଟ ଇଣ୍ଟରେଷ୍ଟିଂ ଟାସ୍କ ଲମ୍ବା ୱିଶ୍ ଲିଷ୍ଟ ରୋମାଣ୍ଟିକ ମାହୋଲ ମୋତେ ଲାଗୁଛି ଆଗକୁ ଯାହା ହବ ଆପଣମାନେ ଦେଖିକି ବହୁତ ଖୁସି ହେଇଯିବେ ତେଣୁ କୁଆଡ଼େ ଯାଆନ୍ତୁନି ଆମେ ଫେରୁଛୁ ଗୋଟେ ଏକଦମ ଛୋଟିଆ ବ୍ରେକ୍ ପର ଶୋର ନାଁ ଫ୍ୟାବୋ ପ୍ରେଜେନ୍ସ ଜିନାର ଜୀବନସାଥୀ ପାୱାର୍ଡ ବାଇ ମଧୁକୁଞ୍ଜ ଅଗରବତୀ କୋ ପାୱାର୍ଡ ବାଇ ଭାରତ ମସାଲା ସପୋର୍ଟେଡ୍ ବାଇ ବାଲାଜୀ କୋକୋନଟ୍ ଅଏଲ୍ ହସ୍ପିଟାଲିଟି ପାର୍ଟନର ତୋସାଲି ଶାନ୍ସ ପୁରୀ ସମସ୍ତେ ଚାହୁଁଛନ୍ତି ଜିତିବାକୁ ଜିନାଙ୍କ ବର ସୋର ନାଁ ଫ୍ୟାବୋ ପ୍ରେଜେନ୍ସ ଜିନାର ଜୀବନସାଥୀ ପାୱାର୍ଡ ବାଇ ମଧୁକୁଞ୍ଜ ଅଗରବତୀ କୋ ପାୱାର୍ଡ ବାଇ ଭାରତ ମସାଲା ସପୋର୍ଟେଡ୍ ବାଇ ବାଲାଜୀ କୋକୋନଟ୍ ଅଏଲ୍ ହସ୍ପିଟାଲିଟି ପାର୍ଟନର ତୋସାଲି ଶାନ୍ସ ପୁରୀ ସଞ୍ଜୀବ ଆଇଲା ସଞ୍ଜୀବର ବାଜିଗଡ଼ା ବାଜା ଜିନାକୁ ହସେଇବା ମତେ ଲାଗୁଛି ଏଇ କାମଟା ଇଜିଲି ସୁଲଗ୍ନ କରିପାରିବେ କାରଣ ସେ ବହୁତ ବଢିଆ ହସଉଛନ୍ତି ତାହେଲେ ତ ଜିନା ମୋ ଉପରେ ଇମ୍ପ୍ରେସ୍ଡ ହେଇଯିବେ ତମର କ'ଣ ଫାଇଦା ହବ ଚାଲ ଆମେ ପଳେଇବା ନାଇଁ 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 ବଟ୍ ଆଇ ୱିଲ୍ ଡୁ ଇଟ୍ ଆଇ ୱିଲ୍ ଟ୍ରାଏ ମାଇ ବେଷ୍ଟ ଜିନାକୁ ହସେଇବେ ମୁଁ କିଛି ବି କରିବି ଜୋକ୍ ତ ମାର ପରି ବଡି ବଡି ବଟ୍ ଷ୍ଟିଲ୍ ଟ୍ରାଏ ବଟ୍ ମୁଁ ଭାବୁଛି ତାଙ୍କ ପାଇଁ ବହୁତ ସୁବିଧା ହେଇଗଲା ଇଜି କାହିଁକିନା ସେ ବହୁତ ଭଲ ହସନ୍ତି ସେଦିନ ବି ମୋତେ ବହୁତ ଭଲ ହସେଇଥିଲେ ଆଉ ମୁଁ ଭାବୁଛି ଆପଣ ବହୁତ ଭଲ ଟ୍ରାଏ କରିବେ ଅଲ୍ ଦ ବେଷ୍ଟ ଫୁଲି ଟ୍ରାଏ କରିବି ମୁଁ ଫୁଲି ଟ୍ରାଏ କରିବି ଏବେ ଯିବା ରୁଦ୍ରଙ୍କ ପାଖରେ ଚଏସ୍ ନଥିଲା ଗୋଟିଏ କାଗଜ ଥିଲା ଆଉ ସେଇଥିରେ କ'ଣ ଜିନାଙ୍କ ବିଷୟରେ ଦେଖିବା ତାଙ୍କ ଭାଗ୍ୟରେ ଅଛି କ'ଣ ଆଜି ପର୍ଯ୍ୟନ୍ତ ଖାଇଛି ବହୁତ 40-50 ପର୍ ଡେ ଖାଇପାରିଛି ଏନ୍ଜୟ କରିଛି ବଟ୍ କେବେ ପ୍ରିପେୟାର କରିନି କ'ଣ ଗୁପ୍ଚୁପ୍ ଗୁପ୍ଚୁପ୍ ତିଆରି କରିବାକୁ ପଡିବ ମାନେ କ'ଣ କରିବାର ଅଛି ସେଠି ୱାଟ୍ ଇଜ୍ ମେନ୍ସନ୍ କ'ଣ ଜିନା କ'ଣ ଆପଣଙ୍କ ୱିଶ୍ ଗୁପ୍ଚୁପ୍କୁ ନେଇକି ଗୁପ୍ଚୁପ୍ ଗୋଟେ ଏମିତି ଜିନିଷ ବେଳେବେଳେ ମୁଁ ଏମିତି ଦେଖୁଥାଏ ଗୁପ୍ଚୁପ୍ ଠେଲାଟା ଅଛି ଗୁପ୍ଚୁପ୍ ଭାଇ ଜଣଙ୍କ ଠିଆ ହେଇଥିବେ ଭାବୁଥିବେ ଗାଡ଼ିଟା ଲାଗିବ ସେ ଆସିବେ ଖାଇବେ ବହୁତ ଥର ଗାଡ଼ି ନେଇକି ବି ସାଇଡ଼୍ରେ ଠିଆ କରିଥିବେ ବଟ୍ ସବୁବେଳେ ଦେଖିଦେଇକି ସରାଉଣ୍ଡିଂ କିଏ କିଏ ଅଛନ୍ତି ମୁଁ ଠିକ୍ସେ ଗୁପ୍ଚୁପ୍ ଖାଇପାରେନି ପଳେଇଯାଏ ମୋତେ ଲାଜ ଲାଗେ କାହିଁକିନା ସବୁ ଜାଗାରେ ଠିଆ ହେଇକି ଗୁପ୍ଚୁପ୍ ଖାଇବା ଗୋଟେ ଆର୍ଟିଷ୍ଟ ଗୋଟେ ଆକ୍ଟ୍ରେସ୍ ପାଖରେ ସମ୍ଭବ ହୁଏନି ବଟ୍ ମୋର ଯଦି ଇଚ୍ଛା ଥିବ ଗୁପ୍ଚୁପ୍ଟା ମୋ ପାଖକୁ ଆସିବ ସୋ ମେନି ଟାଇମ୍ ହେଇଛି ମୋ ଭାଇ ସେମିତି ନେଇକି ଆସେ ବଟ୍ ଯିଏ ମୋର ଜୀବନସାଥୀ ହେବେ ସେ ଗୁପ୍ଚୁପ୍ଟା ନେଇକି ଆସିବେ ବହୁତ ପ୍ୟାର ସେ ତାକୁ ବନେଇକି ଦେବେ ଆଉ ମୋତେ ଖାଇବାକୁ ଦେବେ ଏଇଠି କିନ୍ତୁ ଗୋଟେ ଜିନିଷ ସୁଲଗ୍ନା ମୁଁ ଯାହା ଫିଲ୍ କରୁଛି ବର୍ତ୍ତମାନ ଆମେ ଜିନାଙ୍କର ଗୁଡ଼ାଏ ଏମିତିଆ ସିଡ୍ସ ଅଛି ଯେଉଁଟା ଧୀରେ ଧୀରେ ଆମେ ଜାଣିବା ପ୍ଲସ୍ ତା ସହିତ ଯେଉଁ 10 ଏଇଠି ଅଛନ୍ତି ତାଙ୍କ ଭିତରେ ଯେଉଁ ପର୍ସନାଲିଟି ସେମାନେ ଆସିକି ପୋର୍ଟ୍ରେ କରିଛନ୍ତି ସେ ସେମ୍ ରହୁଛି ନା ଆଗକୁ ଆଗକୁ ବଦଳୁଛି ସମସ୍ତଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ନଥାଏ କିନ୍ତୁ ରାଜକୁମାରୀଙ୍କର ମନ ଯଦି ଜିତିବାର ଅଛି ତାହେଲେ ଟାସ୍କକୁ ଭଲ ଭାବରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଟାସ୍କ ଭାବିକି କରିବେନି ୱିଶ୍ ଭାବିକି କରିବେନି ମନରୁ କରିବେ ତାହେଲେ ଡେଫିନେଟଲି ବେଷ୍ଟ ତ ସମସ୍ତେ ପ୍ରାୟ ଜାଣିସାରିଲେଣି ତାଙ୍କର କ'ଣ କ'ଣ ୱିଶ୍ ଲିଷ୍ଟ ଅଛି ଯେଉଁଟା ଫୁଲଫିଲ୍ କରିବେ ସୁଲଗ୍ନା ସିଏ ତ ପ୍ରିପେୟାର ହୁଅନ୍ତୁ କିନ୍ତୁ କ'ଣ ଲାଗୁଛି ଇଜ୍ ଦିସ୍ ଦ ରାଇଟ୍ ପ୍ଲେସ୍ ଯେ ଆସିଲା ପରେ ୱିଶ୍ଟା ଫୁଲଫିଲ୍ ଜିନାଙ୍କୁ ଇମ୍ପ୍ରେସ୍ କରିବେ ଏଇଠି କରିବେ ନାଇଁ ଏତେ ରୋମାଣ୍ଟିକ ଆର୍ଟିଷ୍ଟିକ ୱିଶ୍ ଅଛି ଆମେ ଟିକେ ଆଉଟଡୋରରେ ଟିକେ ମୁନ୍ ଲାଇଟ୍ରେ ଯଦି ୱିଶ୍ର ଫୁଲଫିଲ୍ମେଣ୍ଟ ଗୁଡ଼ାକ ଦେଖିବା ଦର୍ଶକମାନଙ୍କୁ ବି ଭଲ ଲାଗିବ ଆଉ ଜିନା ବି ମତେ ଲାଗୁଛି ମାହୋଲରେ ଟିକେ ବେଶୀ ଇମ୍ପ୍ରେସ୍ଡ ହେଇଯିବେ ଇଜ୍ ଇଟ୍ ୟା ତାପରେ ବାହାରେ କହୁଛ ଏଇ ଜାଗାରୁ ଗୋଟେ ଅଲଗା ଜାଗାକୁ ଯିବା ତ ଠିକ୍ ଅଛି ତାହେଲେ ଆପଣମାନେ ପ୍ରିପେୟାର ହୁଅନ୍ତୁ ପ୍ରିପେୟାର ହେଇସାରିଲା ପରେ ଯେତେବେଳେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବେ ଆମେ ଅଲଗା ଜାଗାରେ ଆମର ନେକ୍ସଟ ସରପ୍ରାଇଜ୍ ଲୋକେସନକୁ ଯିବା ଆଣ୍ଡ ଅଲ୍ ଦ ଭେରି ବେଷ୍ଟ ଅଲ୍ ଅଫ୍ ୟୁ ଡୁ ୟୁ ବେଷ୍ଟ ଅଲ୍ ଦ ବେଷ୍ଟ
ବହୁତ ବଢ଼ିଆ। ଆମେ ସମସ୍ତେ ବର୍ତ୍ତମାନ ଆଉ ଗୋଟେ ଜାଗାରେ, ଆଉ ମତେ ଲାଗୁଛି ସୁଲଗ୍ନା ଯେ ସମସ୍ତେ ବର୍ତ୍ତମାନ ପ୍ରିପେୟାର ହେଇଯାଇଛନ୍ତି, ସମୟ ବି ମିଳିଥିଲା, ୱିଶ୍ ଫୁଲଫିଲ୍ କରିବେ ଆମ ଜିନାଙ୍କୁ, ମାନେ ଜିନାଙ୍କ ଡବଲ ଟ୍ରିଟ। ଏକେ ତ ଜିନା ଏତେ ଫିଲ୍ମି କ୍ରିଏଟିଭ ରୋମାଣ୍ଟିକ ଆଇଡିଆ ସବୁ ଦେଲେ ତାଙ୍କ ୱିଶେସ୍ରେ, ଆଉ ତାପରେ ଆମ ରାଜକୁମାର ମାନେ ପୁରା ଜି ଜାନ୍ ଲଗେଇକି ପ୍ରିପେୟାର ହେଇକି ଆସିଛନ୍ତି, ଆଉ ଯୋଉ ମାହୋଲ ଫିଲ୍ମ ସୁଟିଂ ଟାଇପ୍ର ମାହୋଲ ହେଇଯାଇଛି। ଲେଟ୍ ଷ୍ଟାର୍ଟ ଲେଟ୍ ଷ୍ଟାର୍ଟ ଆଉ ଆମେ ମୋର ଏବେ ବି ମନେ ଅଛି ଆମ ପାଖରେ ନିଲେଶ ଅଛନ୍ତି, ଦ ମ୍ୟାନ୍ ଯିଏ ଡେଟ୍ରେ ବି ଯାଇଥିଲେ, ଆଉ ଆପଣଙ୍କୁ ଗୀତ ଗାଇବାର ଟାସ୍କ ଥିଲା, ବଟ୍ ଆଟ୍ ମୋ ୱିଶ୍ ଥିଲା। ଆଇ ଟ୍ରାଇ ମେ ଚଲୋ ସମସ୍ତେ ମିଶି ଗୋଟେ ତାଳି ଦେଇକି ଏନକରେଜ କରିବା ନିଲେଶକୁ। ନିଲେଶ ବାବୁ କିନ୍ତୁ ବଦମାସ, ଦେଖୁନାହାନ୍ତି ଇୟର୍ କର୍ଡ ଦେଇକି ଗୀତ ପ୍ରାକ୍ଟିସ୍ କରୁଛନ୍ତି। ହେଲେ ନିଲେଶ ବାବୁ ସୁରକୁ ଠିକ୍ ଧରୁଥିବେ, ନହେଲେ ଥରେ ଯଦି ସୁରରୁ ଖସିଲେ ନା ଜିନା ମ୍ୟାଡ଼ାମ ଆଉ କାହା ସହିତ ସୁର ତୋଳି ବସିବେ, ଆଉ ଆପଣ ନାଇଁ ଆଉ କହିବିନି। ଦିଲବର ମେରେ କବ ତକ ମୁଝେ ଐସେ ହି ତଡ଼ପାଓଗେ, ମୈଁ ଆଗ ଦିଲ ମେ ଲଗା ଦୁଙ୍ଗା ଓ କି ପଲ ମେ ପିଘଲ ଯାଓଗେ। ଦିଲବର ମେରେ କବ ତକ ମୁଝେ ଐସେ ହି ତଡ଼ପାଓଗେ, ମୈଁ ଆଗ ଦିଲ ମେ ଲଗା ଦୁଙ୍ଗା ଓ କି ପଲ ମେ ପିଘଲ ଯାଓଗେ। ଏକ ଦିନ ଆଏଗା ପ୍ୟାର ହୋ ଯାଏଗା, ମୈଁ ଆଗ ଦିଲ ମେ ଲଗା ଦୁଙ୍ଗା ଓ କି ପଲ ମେ ପିଘଲ ଯାଓଗେ। ସୋଚୋଗେ ଜବ ମେରେ ବାରେ ମେ ତନହାଇଓ ମେ ଘିର ଯାଓଗେ ଔର ଭି ମେରି ପରଛାଇଓ ମେ। ମନକୁ ଜଲ୍ଦି ଛୁଏଁ ମତେ କଣ ଲାଗିଲା ସୁଲଗ୍ନା, ମାନେ ଜଷ୍ଟ ବିକଜ ୱିଶ୍ ଫୁଲଫିଲ୍ କରିବାର ଅଛି ଜିନାଙ୍କର, ଆଣ୍ଡ ସିଏ ଟ୍ରାଏ କଲେ, ଫାର୍ଷ୍ଟ ହାଫ୍ ବହୁତ ବଢ଼ିଆ ଥିଲା, ମାନେ ପୁରା ଫିଲ୍ରେ ଇଏରେ ଧୀରେ ଧୀରେ ତାଙ୍କର ଭିତର ଭାଇବ୍ରେସନ। ଏଇଟା ମୁଁ ତିଆରି କରିଛି ମୋ ନିଜ ହାତରୁ, କେ ନାଇଁ ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ହଁ ପରଫେକ୍ଟଲି ଲାଗିଛି। ଥ୍ୟାଙ୍କ ୟୁ। ଚାଲ ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଅଲି, ଥ୍ୟାଙ୍କ ୟୁ ଅଲି, ପ୍ଲିଜ୍ ଭେରି ନାଇସ୍। ୱାନ୍ ବାଇ ୱାନ୍ ସମସ୍ତଙ୍କର। ତ ଏବେ ଆମେ ଯିବା ସଞ୍ଜୀବ, ମାନେ ଆପଣଙ୍କର ଗୋଟେ ଅଦର ପାର୍ଟଟା ଆମେ ଏବେ ଜାଣିବୁ, କେତେ କ୍ରିଏଟିଭ କେତେ ସୁନ୍ଦର ଭାବରେ ଶବ୍ଦ ସବୁ ଆପଣ ୟୁଜ୍ କରିଥିବେ ଜିନାଙ୍କୁ। ଯୁଗ ଯୁଗ ଧରି ପ୍ରେମିକମାନେ ତାଙ୍କ ପ୍ରେମିକାଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ମନର କଥା କହିବା ପାଇଁ ଶବ୍ଦ ହିଁ ଖୋଜିଛନ୍ତି, ଆଉ କବିତା ଶେର ଶାୟରୀ ତାର ଆରମ୍ଭ ହିଁ ସେଇଠୁ, କି ଯେଉଁ କଥାରେ ଖୋଲିକି କହି ହୁଏ ନା କବିତା ଛଳରେ କହି ହେଇଯାଏ। ସୋ ସଞ୍ଜୀବକୁ ଗୋଟେ ଏମିତି ପ୍ଲାଟଫର୍ମ ମିଳିଛି ଯେଉଁଠି ନିଜେ ଜିନା କହିଛନ୍ତି ମୋ ପାଇଁ କ'ଣ ଲେଖିକି ଆଣିବ। ସୋ ଆଇ ଥିଙ୍କ ଏଇ ବଲ୍ରେ ଛକା ବାଜିବା ନିହାତି ଦରକାର। ଅଲ୍ ଦ ଭେରି ବେଷ୍ଟ, ଅଲ୍ ଦ ବେଷ୍ଟ ପ୍ଲିଜ୍। ଏଇ ଦେଖୁନାହାନ୍ତି ଏଇ ପରା ଏଠି ସଞ୍ଜୀବ ବାବୁ କ'ଣ ସବୁ ଲେଖି ଚାଲିଛନ୍ତି। ଆରେ ଆରେ ଇଏ କ'ଣ ପ୍ରଥମ ପ୍ରେମର ପ୍ରଥମ ଚିଠି ପରି ଲେଖା ହେଉଛି, ହଁ ମାନେ ଲେଖାଟା କମ୍ ହେଉଛି ହେଲେ ଚିରାଟା ବେଶୀ ହେଉଛି। ଓହୋ, ୟାଙ୍କ ପାଇଁ ୟାଙ୍କ ଭାବି ଜୀବନସାଥୀଙ୍କର ଟାସ୍କଟା ହେଉଛି କବିତା, ଏତେ ଭାବୁଛନ୍ତି କ'ଣ ମ, ଲେଖି ଚାଲନ୍ତୁ, ଶବ୍ଦ ସବୁ ବୁଝିହେଲେ କବିତା, ଆଉ ଯଦି ବୁଝି ନହେଲା କବିତାଟା ଭଲ କବିତା, ଲେଖନ୍ତୁ ଲେଖନ୍ତୁ ବିନ୍ଦାସ୍ରେ ଲେଖନ୍ତୁ ଲେଖନ୍ତୁ। ଆକାଶରେ ଜହ୍ନରାତି
ଆକାଶରେ ଜହ୍ନରାତି ଜହ୍ନରେ ଗୋ ତୁମେ, ଆକାଶରେ ଜହ୍ନରାତି ଜହ୍ନରେ ଗୋ ତୁମେ, ଆଖି ଖୋଲିଲେ ଆକାଶରେ ତୁମେ, ଆଖି ବନ୍ଦ କଲେ ହୃଦୟରେ ତୁମେ। ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି କ୍ଷୀଣ ଖାଲି ତୁମେ ତୁମେ ଆଉ ତୁମେ। ମୋ ନାଁ ସଞ୍ଜୀବ ତୁମ ନାଁ ଜିନା, ମୋ ନାଁ ସଞ୍ଜୀବ ତୁମ ନାଁ ଜିନା, ମୋ ଜୀବନଟା ମୂଲ୍ୟହୀନ କେବଳ ତୁମରି ବିନା। ନାଇଁ ନାଇଁ କରୁଥିବ ଯେତେ, ନାଇଁ ନାଇଁ କରୁଥିବ ଯେତେ, ସେତେ ମୁଁ ପାଉଥିବି ଭଲ। ନାଇଁ ନାଇଁ କରୁଥିବ ଯେତେ, ସେତେ ମୁଁ ପାଉଥିବି ଭଲ। ଭଲ ତ ପାଉଛି ପାଉଥିବି, ଭଲ ତ ପାଉଛି ମୁଁ ପାଉଥିବି, ଖୋଜେ ମୁଁ ତୁମର ପ୍ରଥମ ପ୍ରେମ। ଭେରି ଭେରି ୱେଲ୍ ରାଇଟ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ବଟ୍ ୱାନ୍ ଥିଙ୍ଗ ସୁଲଗ୍ନା, ଶବ୍ଦ ବହୁତ ସୁନ୍ଦର ଭାବରେ ଆପଣ ୟୁଜ୍ କରିଛନ୍ତି, ଲାଇନିଂସ ଯାହା ବି ତିଆରି କରିଛନ୍ତି ନିଜକୁ ଜିନାକୁ ଯୋଡ଼ିକି, ବ୍ୟୁଟିଫୁଲ ଅତିପାତ ଥିଲା କବିତାରେ, ଫିଲିଙ୍ଗସ ଥିଲା, ଯେଉଁ କଣ୍ଟେକ୍ସଟରେ କବିତା ଲେଖା ହେଇଛି ସେଇଟା ପୁରା ସୁଟ୍ କରୁଥିଲା ସେ ୱିଶ୍କୁ ଯାହା ଜିନାଙ୍କର ଥିଲା କି ତାଙ୍କ ମନର ମଣିଷ ତାଙ୍କ ପାଇଁ କିଛି ଲେଖିକି ଆଣନ୍ତୁ। ଭେରି ୱେଲ୍, ଭେରି ୱେଲ୍, ଭେରି ୱେଲ୍, ବହୁତ ବଢ଼ିଆ, ୱାର୍ଡସ୍ ୱେର୍ ବ୍ୟୁଟିଫୁଲ। ଭିୱର୍ସ ଆପଣମାନଙ୍କୁ ମଜା ତ ନିଶ୍ଚୟ ଆସୁଥିବ, ଯେଉଁଠି ଜିନା ତାଙ୍କ ଜୀବନସାଥୀ ଖୋଜୁଛନ୍ତି ସେଇଠି ଆମକୁ ଗୋଟେ ମନୋରଞ୍ଜନର ବି ମୌକା ମିଳିଯାଇଛି। କିଏ କବିତା ଲେଖିକି ଆଣିଛନ୍ତି ଶୁଣାଉଛନ୍ତି, କିଏ ଗଜରା ତିଆରି କରିକି ଆଣିଛନ୍ତି ଲଗେଇ ଦେଉଛନ୍ତି ଜିନାଙ୍କ କେଶରେ। ଏଇ ଧାରାରେ ବର୍ତ୍ତମାନ ଡାକିବା ମାନସକୁ, ଯାହାଙ୍କୁ ଟିକେ ରଫ୍ ଆଣ୍ଡ ଟଫ୍ ଜିଓଗ୍ରାଫି ଚ୍ୟାନେଲ୍ ବାଲା ବେଶଲେସ୍ ମିଳିଯାଇଥିଲା, ନଡ଼ିଆ ଗଛରେ ଚଢ଼ିକି ପଇଡ଼ ପାରିକି ଆଣିକି ଜିନାଙ୍କୁ ଦବାର, ସେ ତୁମକୁ କହୁଛି ମତେ ଯଦି ଏଭଳି ୱିଶ୍ ଦିଆଯାଇଥାନ୍ତା ମୁଁ ଘରେ ଯାଇକି କମଳ ଘୋଡ଼େ ଶୋଇପଡ଼ିଥାନ୍ତି, କିନ୍ତୁ ନିଜ ଜୀବନ ସହିତ ଖେଳିକି ମାନସ ପଇଡ଼ ନେଇକି ଆସିଛନ୍ତି। ବର୍ତ୍ତମାନ ସେ ପଇଡ଼ ପ୍ରେଜେଣ୍ଟ କରିବେ ଜିନାଙ୍କୁ, ସୋ ତାଳି ମାନସଙ୍କ ପାଇଁ। ବାନା ହେଲି ତୋ ପାଇଁ, ପାତଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି। ତମ ହେଲ୍ଥକୁ ଲାଇଫ୍ ଟାଇମ୍ ହେଲ୍ଦି ରଖିବା ପାଇଁ ଏଇଟା ହେଉଛି ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ। ତୋଫା ତୋଫା ତୋ ହସର ସୁମରେ, ନାଇଁ ତମେ ଖୁସି ତ ଏତିକି ରେ, ବହୁତ ଖୁସି, ଦେଖ ତ ଜିନା କେମିତି ଅଛି, ଏକ୍ସଟ୍ରା ମିଠା ଲାଗୁଛି, ଅଧିକ ମିଠା ଲାଗିବ। ଏବେ ଆମେ ଯିବା ସ୍ୱୟଂ ସହ ଆପଣଙ୍କ ପାଖକୁ, ଆପଣଙ୍କୁ ଗୋଟେ ମାନେ ୱିଶ୍ ଥିଲା ଯେ କେତେ ସୁନ୍ଦର ଆପଣ ତାଙ୍କ ଚିତ୍ର ଆଙ୍କି ପାରିବେ ବା ପୋର୍ଟ୍ରେ ବନେଇ ପାରିବେ, ତ ଆମେ ଦେଖିଲୁ ଆପଣଙ୍କ ଏଫର୍ଟ, ଆଇ ହାଭ୍ ସିନ୍ ଦାଟ ପୋଷ୍ଟଲି, ତ ମୁଁ ଚାହିଁବି ଯେ ଆପଣଙ୍କ ଯାହା ବି ପୋର୍ଟ୍ରେ କରିଛନ୍ତି ଦେଖାଇ ଦିଅନ୍ତୁ। ହଁ ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି, ତୋର ଟିକେ ଇସାରାରେ ମରିବା ପାଇଁ ବିରାଜି, ତବା ପାଇଁ ତତେ ଖୁସି ରହିଥିବି ବରମାସି। ହସ ଥ୍ୟାଙ୍କ ୟୁ ସୋ ମଚ୍, ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ, ଥ୍ୟାଙ୍କ ୟୁ ସ୍ୱୟଂ ଛ, ବହୁତ ବଢ଼ିଆ ଥିଲା, ଇଟ୍ ୱାଜ୍ ରିଲି ନାଇସ୍, ହାଇଲି ଆପ୍ରିସିଏଟ୍, ବହୁତ ବଢ଼ିଆ ଥିଲା। ଏବେ ଆଉ ଜଣଙ୍କ ପାଖକୁ ଯିବା, ଜିନାଙ୍କର ୱିଶ୍ ଥିଲା, ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ୱିଶ୍, ମାନେ ପ୍ରାୟ ସବୁ ଝିଅ ଚାହାନ୍ତି ଯେ ତାଙ୍କର ଯିଏ ବି ପାଖାପାଖି ରହିବେ ବା ରୁହନ୍ତୁ ସେ ଟିକେ ମାନେ ଝିଅଙ୍କୁ ହସାନ୍ତୁ, ମେକ୍ ମି ଲାଫ୍,
संजीव अरे जिना आ डोंट अंडरएस्टिमेट द पावर ऑफ ए कॉमन मैन आ कभी-कभी जीतने के लिए कुछ हारना पड़ता है और हार कर जीतने वाले को बाजीगर कहते ए मैं आ चुका हूं और आपको पा के जाऊंगा आ ए नमस्कार द व्यूअर सज्जन मामिता बहुत शराब सभी का स्वागत करता भाई और इसने में तो हम तेरे बाप होते नाम शेंस I can walk English, I can talk English, I can laugh English because English is a very funny language. अरे भाई मैं आ चुका हूँ जीरा की जीवन साथी में और लेके जाऊंगा तो जीरा को लेके जाऊंगा हाय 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 आओ जिन्ना नाम है नंदू सबका बंदू तुन्ना तुन्ना आंखें निकल के गोटिया खोलूंगा गोटिया आओ अरे मैं आ चुका हूँ इस शो में और प्यार में मेरा प्यार पा के जाऊंगा और जीरा को लेके जाऊंगा आओ ओए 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 मेरा नाम मिथुन चक्रवर्ती है और मैं आ चुका हूँ जीना की जीवन साथी में अगर जीना की तरफ से कोई आग मुड़ के देखा तो मैं आपका खून पी जाऊंगा आओ आओ थैंक यू एफर्ट चला प्रश्न होची जीना को केमती लागले तांको कॉमेडी आ तांको मिमिक्री रे से हसिले कि नाही हसुतली बट तांको डिस्टर्ब करे पे चाहनतली सेते पे जोरे हसुनतली गुड जॉब प्रत्येक टास्क सहित ए जो सुजोग आम राजकुमार मान पाखे अच्छी जीना को इम्प्रेस करिवार सेटा आहुरी अधिक कलरफुल हो जाउची आजर संध्या आहुरी अधिक मेमोरेबल हो जाउची आउ नेक्स्ट जी आसीबे सी जहाँ नहीं कि आसीबे सेथरे जीना तो कौन प्रत्येक झियो इम्प्रेस हो जीवो कारण प्रत्येक झियोर प्रथम लव मेकअप नुहे गुपचुप कहीं की मेकअप बोली कौन थी गलत जवाब अब गुपचुप जो दी निजे प्रेमी को प्रॉब्लम और तैयारी करी कि नहीं आसंती झियो इम्प्रेस हवा छोड़ा गति अच्छी कहले सब झियो माने आई थिंक मो संगे एग्री करिवे सो रुद्र प्लीज रुद्र बाबू बड़ बड़ सेलिब्रिटी पति हवाक एमती छोट छोट कम तो करने पड़ो ना मान छोट छोट गुपचुप पा तो भरवाक पड़ो लगे रहो लगे रहो निज हाथ में प्याज काटी लंका काटी आखिर लुह बोई निसा निसा एकी निसा लागे तते टिके छुई देला परे देह सारा एकी सी हरण तते पाखे पाई गला परे निसा निसा एकी निसा लागे तते टिके छुई देला परे देह सारा एकी सी हरण तते पाखे पाई गला परे क्यूट क्यूट छोटो छोटो थैंक यू बस थैंक यू बहुत बड़ा कॉस्ट्यूम मिला तुमको कोड मिलिबो थैंक यू रुद्र थैंक यू बहुत बड़ा था बट इट वाज रियली नाइस ताले अबे हमें जीबा हमो लॉयर जे दफा लगे लगे नाचिबे आज तारीख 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 पे तारीख काहे कि ना जीना तांको विश अछि जे आपन को डांस करिया को पड़िबो आपन मानि चंदे जे आपन को डांस आसे नै तो एटा होची गुडा ब्यूटीफुल मोमेंट क्रिएट हबो आपन को लाइफ पई हसर सुवरे बिजी बिजी मु जाउचि प्रिया मोटे लॉयर आज मते डांस करिया पड़ी डांस कोठी मु कोठी मु एते कष्ट कहा पई करछि कोन पई करछि केवल जिन्ना को पई मो जिन्ना को तोफा तोहा हसर सुवरे भिजी भिजी मु जाउचि प्रिया रे जीवन मरा जाई भारी तो मीठ महक छुआ ओरे सवरिया तू ऋतु टेनुआ ओरे सवरिया तू फूल टेनुआ तो पाई बदलिया
ପ୍ରଦୀପ ବାବୁ ବହୁତ ବଢିଆ ଥିଲା, କେମିତି ଲାଗୁଛି? ଲାଗୁଛି ମା ବା କେବେ ଭାବିଥିଲେ ଯେ ଏମିତିଆ ସିଚୁଏସନ ଲାଇଫରେ ଆସିବାକୁ ଆପଣଙ୍କର? ନା ତିନି ନା, ମୁଁ ଏବେ ବି ସକ୍ରେ ଅଛି। ନାଇଁ ଆପଣ ସକ୍ରେ, କିନ୍ତୁ ଯାହା ନାଚିଲେ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ସବୁବେଳେ ସକ୍ରେ ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ଯାହା ହଉ ବଢିଆ ଲାଗିଲା, ଯୋଉ ଭାଇ ଆମର ଦଫା ଲଗଉଥିଲେ, ଦଫା ଉପରେ ସବୁ କେସ୍ ଲଢୁଥିଲେ, କିନ୍ତୁ ଏଇଟା ସେ ଠୁଙ୍କା ଲଗଉଛନ୍ତି, ଠୁଙ୍କା ଲଗଉଛନ୍ତି, ବହୁତ ବଢିଆ ଲାଗିଲା। ଥ୍ୟାଙ୍କ ୟୁ ପ୍ରଦୀପ, ଥ୍ୟାଙ୍କ ୟୁ ଭେରି ମଚ୍, ଗଡ୍ ବ୍ଲେସ୍ ୟୁ, ବହୁତ ବଢିଆ ଥିଲା। ପ୍ରଦୀପଙ୍କର ନାଚ ପରେ ମତେ ଲାଗୁଛି ମାହୋଲଟା ଆହୁରି ବେଶୀ ରୋମାଣ୍ଟିକ ହେଇଯାଇଛି, ଆଉ ଆମ ରାଜକୁମାର ମାନେ ପ୍ରୁଫ କରିଦେଇଛନ୍ତି କି ଜିନାଙ୍କର ଯାହା ବି ୱିଶ୍ ଥିବ ସେ ପୁରା କରିକି ହିଁ ଦେଖେଇବେ। ନେକ୍ସଟ ରାଜକୁମାର ହଉଛନ୍ତି ବଟ୍ ଏବେ ଆମେ ଗୋଟେ ଭାରି ଇଣ୍ଟରେଷ୍ଟିଂ ୱିଶ୍ ଆଡ଼କୁ ଯିବା, ଇଣ୍ଟରେଷ୍ଟିଂ ଏଇଥିପାଇଁ ଯେଉଁଥିରେ କି ଢାଇ କିଲୋ କା ହାତ, ମାନେ ଦୁଇଟା ଢାଇ ଢାଇ ମାନେ ପାଞ୍ଚ କିଲୋ କା ହାତ, ପତା ନାହିଁ କେତେ କିଲୋ। ଏନିୱେ ସୋ ୱିଶ୍ ଦେବାଶିଷ, ମୁଁ ଭାବିବି ମାନେ ଭାବିଛି ଯେ ଆପଣ ଜାଣିପାରିଲେଣି, ଜାଣିସାରିଲେଣି କ'ଣ। ୱେଲ୍ ଡନ୍ ଅଲ୍ ଅଫ୍ ୟୁ, ବହୁତ ବଢିଆ ଥିଲା। ଦେବାଶିଷ ନିଜ ଜାଗାକୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭେରି ମଚ୍। ଯିଏ ବି ବେଷ୍ଟ ଏଇ ଟୋଟାଲ ୱିଶ୍ ଫୁଲଫିଲ୍ କରିବା ଭିତରେ ବି ଯିଏ ବେଷ୍ଟ ରହିଥିବେ ତାଙ୍କୁ ମୌକା ମିଳିବ ଆପଣଙ୍କ ସହିତ ଆଉ କିଛି ମୁହୂର୍ତ୍ତ ବିତେଇବା ପାଇଁ, ଆପଣ ତାଙ୍କୁ ଆହୁରି ଭଲ ଭାବରେ ଜାଣିପାରିବେ, ସିଏ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ଜାଣିପାରିବେ। ତ କିଏ ବେଷ୍ଟ? ଏତେ ସମୟ ମତେ କେ ଲିଫ୍ଟ କରି ନଥିଲେ କେବେ। ସୋ ଡାଜ୍ ଦାଟ୍ ମିନ୍ ତମେ ଦେବାଶିଷ କାରକୁ ଇଶାରା କରୁଛ? ଇଜ୍ ଇଟ୍ ୟସ୍। ଇଟ୍ସ ଅନଡିଅସ୍ ପାସ୍ଟ। କେମିତି ଅଛ? ଆଇ ଏମ୍ ଫାଇନ୍। ତମେ କେମିତି ଅଛ? ଭଲ, ବଟ୍ ଭଲ ବି ନୁହେଁ, ବୁଝିପାରିଲିନି। ଭଲ ଅଛି କହି ମାନେ କାଲି ଯେତେବେଳେ ଦେଖିଲି ଆଉ ଯେତେବେଳେ ଗିଫ୍ଟ ନେଇକି ଗଲି ଆଉ ତମେ ଗିଫ୍ଟ ନେଲ ମୋ ହାତରୁ, ଆଇ ସ ସମଥିଙ୍ଗ ଇନ୍ ୟୋର୍ ଆଇଜ୍, ସେଇ ସ୍ମାଇଲ୍ଟା, ସେଇ ଆଖିରେ, ଦ୍ୟାଟ୍ ୱାଜ୍ ସମଥିଙ୍ଗ। ଆଉ କ୍ରିଏଟିଭିଟିଟା ଦେଖାଯାଇଥିଲା ସେ ଯେଉଁ ହାର୍ଟ ସେପ୍ ପିଲା ଭିତରେ, ମୋତେ ସତରେ ବହୁତ ଭଲ ଲାଗିଥିଲା। ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ମୁଁ ଯେଉଁ ସିମ୍ପ୍ଲିସିଟିଟା ଦେଖିଥିଲି
ଲାଇକ୍ ପାଖରୁ ତ ଦେଖିନଥିଲି, ଦୂରରୁ ଦେଖିଥିଲି, ଭିଡ଼ ଭିତରୁ ଦେଖିଥିଲି, ଟିଭିରୁ ଦେଖିଥିଲି, ତ ସେଇଟା ମୋତେ ଆଟ୍ରାକ୍ଟ କରିଥିଲା। ତ ସତରେ ଜିନା କେମିତି? ଟିକେ ମୁଡ଼ି। ଓକେ, ସବୁ ଝିଅ ଥାନ୍ତି ଟିକେ ଜିଦିଆ, ଟିକେ ମୁଡ଼ି, ବଟ୍ ସେଇଟାକୁ ମୁଁ ଧୀରେ ଧୀରେ ଜାଣିପାରେ, ରିଏଲାଇଜ୍ କରେ, ବେଳେବେଳେ ଓଭର୍ ରିଆକ୍ଟ କରିଯାଏ କିଛି କଥାରେ, କଥାକୁ ନେଇକି। ବଟ୍ କିଛି ସମୟ ପରେ ମୁଁ ନିଜେ ହିଁ ତାକୁ ରିଏଲାଇଜ୍ କରେ କି ମୁଁ ଟିକେ ଏକ୍ସଟ୍ରା ରାଗିଗଲି କି କିଛି ଲାଭ ନାହିଁ ରାଗିକି। ରାଗିଲେ ବ୍ଲଡ଼ ପ୍ରେସର ବଢ଼ିବ, ଦେହ ଖରାପ ହେବ, ତ ମୁଁ ସେଇଭଳି ହିଁ ଭାବେ, ତ ତମେ ବି ସେଇଭଳି ହିଁ ଭାବୁଛ। ତ ଏବେ ଡାଉଟ୍ କ୍ଲିୟର୍ ହେଇଗଲା କି ଆଉ ଯେଉଁଟା ମୁଁ ପଚାରିଥିଲି କ୍ୱେଶ୍ଚିନ୍ କି ସିମ୍ପ୍ଲିସିଟି ବାଦ ଆଉ କ'ଣ କ'ଣ ଅଛି, ତ ସେଇଟା କ୍ଲିୟର୍ ହିଁ ହେଇଗଲା। ଓକେ, ନା ନା ମୁଁ କରିଦେଉଛି, ଏମିତି ବି ମୋତେ ଇଚ୍ଛା ହୁଏ ନିଜ ହାତରେ କଫି ବନେଇବା ପାଇଁ, ଚା ବନେଇବା ପାଇଁ, ଖାଇବା ବନେଇବା ପାଇଁ, ରୋଷେଇ କରିବା ପାଇଁ। ଆଣ୍ଡ ଆଇ ଥିଙ୍କ ସୋ କି ସବୁ ଝିଅମାନଙ୍କୁ ଏଇଟା କରିବା ଦରକାର, ନିହାତି ସବୁ ଝିଅମାନେ ଜାଣିବା ଦରକାର। ପୁଅମାନଙ୍କୁ ବି ଏଇଟା ବହୁତ ପସନ୍ଦ, ଆଉ ପୁଅମାନଙ୍କର ବାପା ମାଆଙ୍କୁ ଏଇଟା ଆହୁରି ପସନ୍ଦ ଲାଗେ। ହଁ, କି ମାନେ ତାଙ୍କ ଘରକୁ ଯେଉଁ ବୋହୁଟା ଆସୁଛି ତାକୁ ମେନ୍ କଥା କି ଆରେ ବୋହୁକୁ ଆମର ରୋଷେଇ କରିବା ତ ଜଣା ନା ନାହିଁ, ସେଇଟା ଯେମିତି ଗୋଟେ ବେସିକ କ୍ୱେଶ୍ଚନ ଆସେ। ବହୁ ଜଣଙ୍କ ମନରେ ଡାଉଟ୍ ଥିବ ଯେ ଆକ୍ଟ୍ରେସ, ବେସିକାଲି ଆମେ ଆକ୍ଟ୍ରେସ, ତ କାଳେ ମୋତେ ରୋଷେଇ କରିବାକୁ ଆସୁଥିବ କି ନାହିଁ। କରେକ୍ଟ, ଯଦି ଏମିତି ସିଚୁଏସନ୍ ଆସେ ତାହେଲେ ତମେ କ'ଣ କରିବ? ସପୋଜ୍ ମୋତେ କିଛି ରୋଷେଇ ଆସୁନି, ଠିକ୍ ଅଛି, ଆଇ କ୍ୟାନ୍ କୁକ୍। ମୋତେ ଲାଗିଲା କି ଜଷ୍ଟ ମୋତେ ଇମ୍ପ୍ରେସ୍ କରିବା ପାଇଁ କହିଲ। ଜମାରୁ ବି ନୁହେଁ, କେବେ ଟାଇମ୍ ହେଲେ ମୁଁ ବନେଇକି ନେଇ ଆସିବି, କ'ଣ ଖାଲି ଭଲ ଲାଗେ ମୋତେ କୁହ ଖାଇବା ପାଇଁ। ସିରିୟସ୍ଲି? ନିହାତି। ବଟ୍ ସେଇଟା ତ ଏବେ ଇମ୍ପ୍ରେସ୍ କରିବା ପାଇଁ ଓକେ, ବଟ୍ ସେଇଟା ସବୁଦିନ କ'ଣ ସମ୍ଭବ ହେଇପାରିବ? ଦେଖିବା, ଟାଇମ୍ ହିସାବରେ ସବୁଦିନ ପସିବଲ୍ ନୁହେଁ କି ସବୁଦିନ ତମେ ବନେଇବ କି ସବୁଦିନ ମୁଁ ବନେଇବି, ମୁଁ ଶିଖେଇଦେବି ତମକୁ। ତମେ କାହିଁକିନା ଆମେ ଦୁଇ ଜଣଙ୍କ ବିଷୟରେ ବହୁତ କିଛି ଜାଣିବା, ବହୁତ କମ୍ ସମୟ ମିଳୁଛି, ଆଗକୁ ବି ବହୁତ ସମୟ ମିଳିବ। ବଟ୍ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ମୁଁ ହିଁ ଫାର୍ଷ୍ଟ ଲଭ୍? ନା, ତମ ଆଗରୁ ବି ଜଣେ ଥିଲେ। ଓ, ଏଇଟା ପଏଣ୍ଟ ଇଜ୍ ଦ୍ୟାଟ୍ ଆଇ ଗଟ୍ ଇଟ୍। ଓକେ, କାହିଁକିନା ଯଦି ଆମର ଏ ଫାର୍ଷ୍ଟ ମିଟ୍ରେ, ସେକେଣ୍ଡ ମିଟ୍ରେ ମୋ ପ୍ରତି ଏତିକି ଆଫେକ୍ସନ୍, ଏତିକି କେୟାର୍, ଯେ କି ଗୋଟେ ପୁଅ ମୋ ପାଇଁ, ମୁଁ ସୁଟ୍ରେ ବିଜି ରହିଲେ ମୋତେ ଖାଇବା ବନେଇକି ଦେଇପାରିବ, ସେଇଟାକୁ ବି ମ୍ୟାନେଜ୍ କରୁଛି। ସୋ ୟୁ ଆର୍ ସଚ୍ ଏ ଭେରି ସୁଇଟ୍ ଗାଏ। ଥ୍ୟାଙ୍କ ୟୁ। ଆଣ୍ଡ ଏନଦର ଥିଙ୍ଗ ହେଉଛି କି ମୋତେ କହିଲ ମୋ ପ୍ରତି ହିଁ ଭଲ ପାଇବା ଆସିଲା, ମୋ ପାଇଁ ହିଁ ଲଭ୍ ଆସିଲା, ଆଫେକ୍ସନ୍ ସବୁ ଆସିଲା। ତ ୟା ପୂର୍ବରୁ ସେ କିଏ ଥିଲେ? ଜଣେ, ମୋର ଅର୍ଥ କହିବାର ଅର୍ଥ ହେଉଛି କି ଯିଏ ଥିଲେ ସେ ଥିଲେ, ପାଷ୍ଟ ଇଜ୍ ପାଷ୍ଟ, କିଛି ଏମିତି ସିଚୁଏସନ୍ସ ଆସିଲା ତ କିଛି ଏମିତି ମାନେ ସର୍କମଷ୍ଟାନ୍ସେସ୍ ଏମିତି ଆସିଗଲା ତ ଅଲଗା ହେବାକୁ ପଡ଼ିଲା। ଦ୍ୟାଟ୍ ଡଜଣ୍ଟ ମିନ୍ କି ସେଇ, ଥ୍ୟାଙ୍କ ୟୁ, ଦ୍ୟାଟ୍ ଡଜଣ୍ଟ ମିନ୍ କି ସେଇ ଭଲ ପାଇବାଟା ମାନେ ତାଙ୍କ ପାଇଁ ଥିଲା। ପଚାରିଲି କାହିଁକିନା ଟିକେ ଆଗରୁ ତମେ କହିଲ କି, ମୁଁ ଯେତେବେଳେ ପଚାରିଲି କି ଜିନା ଜିନା ପାଇଁ କାହିଁକି ଲଭ୍ ଏ ଆଫେକ୍ସନ୍, ତ ସେତେବେଳେ ତମେ ମୋତେ କହିଲ ହଁ ମୁଁ କେବଳ ତମକୁ ହିଁ ଭଲ ପାଉଛି। ଭଲ ହିଁ ପାଉଛି ତମକୁ, ଯେ ମୁଁ କହିଲି ନା କି ଯିଏ ପାଷ୍ଟ ଥିଲେ ସେ ଥିଲେ, ତ ମୁଁ ଯେବେଠୁ ତମକୁ ଭଲ ପାଉଛି ତମକୁ ହିଁ ଭଲ ପାଉଛି, ତ ଦେଖିଥିଲି ସେ ଫିଲ୍ ଆସିଥିଲା। ତ ଏମିତି ନୁହେଁ କି ଯେଉଁ କହନ୍ତି କି ଫାର୍ଷ୍ଟ ଲଭ୍ ଜଣଙ୍କ ପାଇଁ ଥାଏ, ସେଇ ଲଭ୍ଟା ଆଉ ସେକେଣ୍ଡ ଯାହା ପାଇଁ ଆସେ କି ଟିକେ କମ୍ ଆସେ କଥାରେ ଅଛି। ମୁଁ ଶୁଣିଛି ଯେତିକି ଫାର୍ଷ୍ଟ ଲଭ୍ ଇଜ୍ ଫାର୍ଷ୍ଟ, ଯେମିତି କୁହନ୍ତି କି ବହୁତ ଜଣ କୁହନ୍ତି ଫାର୍ଷ୍ଟ ଲଭ୍ ମାନେ ଫାର୍ଷ୍ଟ ଲଭ୍। ହଁ, ସେଇ ପଏଣ୍ଟକୁ ମୁଁ ଆସୁଛି କି ଫାର୍ଷ୍ଟ ଲଭ୍ ଇଜ୍ ଫାର୍ଷ୍ଟ ଲଭ୍, ଠିକ୍ ଅଛି ଲୋକ କହୁଥିବେ ଯେମିତିକି କାହା ପାଇଁ କ'ଣ, ତ ମୋ ପାଇଁ ଏଇଟା ହେଉଛି କି ମୋ ମନ ଭିତରେ ମୋ ହୃଦୟରେ ସେଇ ଲଭ୍ଟା ଅଛି, କିଛି ଦିନ ପାଇଁ ହେଇଥିଲା, ତ ଧୀରେ ଧୀରେ ଠିକ୍ ଅଛି, ଇଟ୍ସ ଟାଇମ୍ ଟୁ ମୁଭ୍ ଅନ୍, ବାସ୍ ପ୍ରାକ୍ଟିକାଲିଟିରେ ବଞ୍ଚିବା ମୁଁ ଜାଣେ। ତ ସେଇଟା ତ ସେଇ ଭଲ ପାଇବା ମୋ ଭିତରେ ଅଛି, ଏମିତି ନୁହେଁ କି ଯିଏ ଫାର୍ଷ୍ଟ ଗଲା ତା ସହିତ ସେ ଭଲ ପାଇବା ପଡ଼ିଲା, ନା ସେ ଭଲ ପାଇବା ମୋ ଭିତରେ ଅଛି। ଏମିତି କିଛି ସିଚୁଏସନ୍ ଆସିଲା, କିଛି ସିଚୁଏସନ୍ ଏମିତି ଆସିଲା, ସେ ଲାଇଫ୍ରେ ରହିଲେନି, କିନ୍ତୁ ସେ ଭଲ ପାଇବାଟା ଅଛି ସେବେ, ଯେଉଁଟା କି ତମ ପାଇଁ ତାଙ୍କ ବିଷୟରେ କିଛି ଖବର ଅଛି? ମୁଁ ଟ୍ରାଏ କରିଥିଲି ବଟ୍ ଆଉ କିଛି ଜଣା ପଡ଼ିଲାନି, ତ ଠିକ୍ ଅଛି, ମେ ବି ସେ କଣ୍ଟାକ୍ଟ ରହିବାକୁ ଚାହୁଁନଥିବେ। ତ ଓକେ, କଫି ପିଅ। ଓକେ, କୁଲ୍, ଓକେ ଗାଇସ୍, କାହିଁକିନା ବହୁତ ଟାଇମ୍ରେ ବହୁତ ଜିନିଷ ସେମିତି ହୁଏ, ତାକୁ ଛାଡ଼ିକି ଆଉ ଗୋଟେ ଲାଇଫ୍ ଷ୍ଟାର୍ଟ କରିବା ହେଉଛି ସବୁଠୁ ବଡ଼ ଜିନିଷ, ଠିକ୍। ଆଣ୍ଡ ମୁଁ ଜାଣିନି ଆଗକୁ କ'ଣ ହେବ, ବଟ୍ ଯେଉଁ କ୍ଲିନ୍ ଜିନିଷ ମୋତେ ବହୁତ ଭଲ ଲାଗିଲା, ଭେରି କ୍ଲିନ୍ ହାର୍ଟେଡ୍ ପର୍ସନ୍ ଲାଇକ୍ କଲି।
ଘରେ କିଏ କିଏ ଅଛନ୍ତି? ଘରେ ବାବା ମାମା ଆଉ ମୁଁ। କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଅଛନ୍ତି ବାବା ମାମା। ବାକି ରିସେଣ୍ଟଲି ଏବେ ମାମାଙ୍କର ଦେହ ଖରାପ ହେଇଥିଲା, ଟିକେ ବ୍ଲକେଜ୍ ହେଇଥିଲା, ତ ଆଞ୍ଜିଓପ୍ଲାଷ୍ଟି ହେଇଛି, ତ ଷ୍ଟେଣ୍ଟ ଲାଗିଛି, ତ ଠିକ୍ ଅଛନ୍ତି। ହଁ, ବ୍ଲକେଜ୍ ହେଇଥିଲା, ତ ଠିକ୍ ଅଛନ୍ତି, ସିଜ୍ କମ୍ପ୍ଲିଟ୍ଲି ଫାଇନ୍ ନାଉ। ଓକେ, ବହୁତ ଭଲ ଲାଗିଲା ତୁମ ସହିତ ମିଶିକି। ଥ୍ୟାଙ୍କ ୟୁ ଆଣ୍ଡ ଅଲ୍ ଦ ବେଷ୍ଟ। ମୁଁ ଜାଣିନି ମୁଁ ଜଣ ଜଣଙ୍କ ସହିତ ମିଶୁଛି, କାହା ସହିତ କେତେ କନେକ୍ଟ ହେଇପାରିବି ମୁଁ ନିଶ୍ଚିତ ଜଣେଇବି। ଠିକ୍ ଅଛି, ଆଉ ସେଇଟା ସମସ୍ତେ ଜାଣିପାରିବେ। ନିହାତି। ଥ୍ୟାଙ୍କ ୟୁ। ଠିକ୍ ଅଛି, ଥ୍ୟାଙ୍କ ୟୁ। ଓକେ, ବାଏ। ବାଏ, ଗୁଡ୍ ନାଇଟ୍। ଲଭ୍ ବର୍ଡ଼ସ୍ ଆସିଯାଇଛନ୍ତି ଡେଟ୍ରୁ। ଦେବାଶିଷ, ସେମିତି ତ ମୁହଁରେ ଯେଉଁ ଗ୍ଲୋ ଅଛି ଜଣାପଡ଼ୁଛି କି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରାହେଇଛି। ଯଦି ଗୋଟିଏ ଶବ୍ଦରେ ପଚରାଯାଏ କେମିତି ଲାଗିଲା ଜିନାଙ୍କ ସହିତ ଏକଲା ଏକ୍ସକ୍ଲୁସିଭ୍ ଡେଟ୍ରୁ ଯାଇକି, ଗୋଟିଏ ଶବ୍ଦ, ସେ ଶବ୍ଦଟା କ'ଣ ହବ? ଅନ୍ଫର୍ଗେଟେବଲ୍। ଦେବାଶିଷ ପ୍ଲିଜ୍ ନିଜ ଜାଗାକୁ। ସେହି ସମୟ ଯେଉଁଥିରେ ଆମ ପାଖେ 10 ଜଣ ଅଛନ୍ତି, ଏହି ମୁହୂର୍ତ୍ତ ପରେ 9 ଜଣ ରହିବେ। ଜିନାଙ୍କ ବା ଜିନାଙ୍କୁ ବି ଆଉ ସହଜ ହେବ, ଆଉଟ୍ ଅଫ୍ 10 ଥିଲା, ଆଉଟ୍ ଅଫ୍ 9 ସେ ଚୁଜ୍ କରିବେ। ଏଇଭଳିଆ ଆଉଟ୍ ଅଫ୍ 8, ଆଉଟ୍ ଅଫ୍ 7 ଏମିତି ଏହି ଜଣେ ହିଁ ରହିବେ ଶେଷରେ, ଯିଏ ଜିନାଙ୍କୁ ତାଙ୍କ ଘରକୁ ନେଇକି ଯିବେ। ବଟ୍ କିଏ ରହିବେ, କିଏ ଯିବେ, ଆର ଡିସିଜନ୍ ଜିନା କହିବେ। ଜିନା ଚୁଜ୍ କରିବେ ସେଇ ଇଣ୍ଡିଭିଜୁଆଲ୍କୁ, ଯେଉଁ ଇଣ୍ଡିଭିଜୁଆଲ୍ ତାଙ୍କ ଏଇ ଯାତ୍ରା ବା ଜିନାଙ୍କର ଜୀବନସାଥୀ ହେବାର ଯେଉଁ ସ୍ୱପ୍ନ ଏଇ ପର୍ଯ୍ୟନ୍ତ ହେଇଥିଲା। ଜାଣିବା ଆଗାମୀ ଅଧ୍ୟାୟରେ, ଜିନା କହିବେ। କିନ୍ତୁ ଏବେ ସମୟ ହେଇଛି ଆମେ ଆପଣମାନଙ୍କୁ ବିଦାୟ ନେବୁ। ଏତିକି କହିକି ଭଲରେ ରୁହନ୍ତୁ, ଆମକୁ ଏମିତି ଦେଖୁଥାନ୍ତୁ, ଜିନାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ। ଯିଏ ଆପଣଙ୍କ ଫେଭରେଟ୍ ଏଇ 10 ଜଣଙ୍କ ଭିତରେ, ତାଙ୍କୁ ବି ପ୍ରବଳ ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଉ ସୁଲଗ୍ନା ଜିନାଙ୍କ ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ, କାରଣ ଜିନା ରହିବେ, ଇଏ ଜାଗା ରହିବ, ଏଇ 10ରୁ 9 ହେବେ ଆଗାମୀ ଅଧ୍ୟାୟରେ ସେଇ ଶୋ ଯାହାର ନାଁ ଫାବର ପ୍ରେଜେନ୍ସ ଜିନାର ଜୀବନସାଥୀ, ପାୱାର୍ଡ ବାଇ ମଧୁକୁଞ୍ଜ ଅଗରବତୀ, କୋ ପାୱାର୍ଡ ବାଇ ଭାରତ ମସାଲା, ସପୋର୍ଟେଡ୍ ବାଇ ବାଲାଜି କୋକୋନଟ୍ ଅଏଲ, ହସ୍ପିଟାଲିଟି ପାର୍ଟନର ତୁଷାରୀ ସାନ୍ସ ପୁରୀ।